ପୃଥିବୀରେ ମାନବ ସଭ୍ୟତାର ଆରମ୍ଭ ପୂର୍ବରୁ ଏମିତି ସବୁ ଜୀବରାଜ କରୁଥିଲେ। ଯଦି ସେମାନେ ଆଜି ବଞ୍ଚିଥାନ୍ତେ ତେବେ ମାନବ ସଭ୍ୟତା କେବେ ମଧ୍ୟ ଆରମ୍ଭ ହୋଇପାରିନଥାନ୍ତା। ଆପଣ ଜାଣନ୍ତି କି ଆମ ପୃଥିବୀର ସବୁଠାରୁ ବଡ଼ ଜୀବ କିଏ ଥିଲା? ହୁଏତ ଆପଣ ଡାଇନୋସର କଥା ଭାବୁଛନ୍ତି, ହେଲେ ଏଠାରେ କହି ରଖିବାକୁ ଚାହେଁ, ଡାଇନୋସର ସବୁଠୁ ବଡ଼ ଜୀବ ନଥିଲା। ଡାଇନୋସର ଠାରୁ ମଧ୍ୟ ଏକ ବଡ଼ ଜୀବ ଏହି ପୃଥିବୀରେ ରାଜ କରୁଥିଲା ଏବଂ ତା ନାଁ ହେଉଛି ଟାଇଟାନୋବୋଆ। ଟାଇଟାନୋବୋଆ ଏତେ ବିଶାଳ ଥିଲା କି ସେ ଡାଇନୋସରକୁ ମଧ୍ୟ ଗିଳି ଦେଉଥିଲା। ଟାଇଟାନୋବୋଆ ପୃଥିବୀର ସବୁଠାରୁ ବଡ଼ ସାପ ଅଟେ। ଟାଇଟାନୋବୋଆ ପ୍ରାୟ 50 ଫୁଟ ଲମ୍ବା ଏବଂ 4 ଫୁଟ ଚଉଡ଼ା ଅଟେ। ହେଲେ ଏହି ବିଶାଳକାୟ ସାପକୁ ନେଇ ପୁଣି ଚର୍ଚ୍ଚା ହେବାକୁ ଲାଗିଲାଣି। କିଛି ଆମେରିକା ବୈଜ୍ଞାନିକମାନଙ୍କର କହିବାର କଥା ଏହା କି ଟାଇଟାନୋବୋଆ ପ୍ରଜାତିର ଅନ୍ତ ଏଯାଏ ହୋଇନି, ଏହାର ପ୍ରଜାତି ଆଜି ମଧ୍ୟ ପୃଥିବୀରେ ଜୀବିତ ଅଛି। ୟୁନାଇଟେଡ଼ କିଙ୍ଗଡମ୍ର ସମାଚାର ଏଜେନ୍ସି ଏକ୍ସପ୍ରେସ୍ ଏକ ରିପୋର୍ଟ ଅନୁଯାୟୀ ଟାଇଟାନୋବୋଆ ଆଜିକୁ ପ୍ରାୟ 6 କୋଟି ବର୍ଷ ପୂର୍ବର ପ୍ରଜାତି ଅଟେ, ଯିଏକି ଡାଇନୋସର ସମୟରେ ପୃଥିବୀରେ ବାସ କରୁଥିଲା। ପରେ ପରେ ଡାଇନୋସର ସହ ଟାଇଟାନୋବୋଆ ମଧ୍ୟ ବିଲୁପ୍ତ ହୋଇଯାଇଥିଲା। ମାତ୍ର ବର୍ତ୍ତମାନ ଏହି ପ୍ରଜାତି ପୁଣି ପୃଥିବୀରେ ଥିବା କଥା ଚର୍ଚ୍ଚା ହେବାକୁ ଲାଗିଲାଣି। ବୈଜ୍ଞାନିକମାନଙ୍କର କହିବାର କଥା ଟାଇଟାନୋବୋଆ ଆଜି ମଧ୍ୟ ଦକ୍ଷିଣ ଆମେରିକାର ଆମାଜନ ନଦୀରେ ବାସ କରୁଛି। ଟାଇଟାନୋବୋଆ ଆକାରରେ ଏତେ ବିଶାଳ କି ଏହା ଏକ କୁମ୍ଭୀରକୁ ମଧ୍ୟ ଅତି ସହଜରେ ଗିଳି ଦେଇପାରେ। ଏହି ସାପର ଓଜନ ପ୍ରାୟ 1500 କିଲୋ ଅଟେ। ଏହାର ଓଜନରୁ ହିଁ ଅନୁମାନ କରାଯାଇପାରେ ଏହି ସାପ କେତେ ବିଶାଳ ଏବଂ ଭୟଙ୍କର ଅଟେ। ଆମେରିକା ବୈଜ୍ଞାନିକମାନଙ୍କ ବ୍ୟତୀତ mysteriousearth.net ନାମକ ଏକ ୱେବସାଇଟ୍ ମଧ୍ୟ ଏହି ସାପ ଜୀବିତ ଥିବା କଥା ଦାବି କରିସାରିଛି। ବୈଜ୍ଞାନିକମାନଙ୍କର କହିବାର କଥା ଏହି ସାପ ଆମାଜନ ନଦୀରେ ଜୀବିତ ଅଛି, କାରଣ ଆମାଜନ ଏକ ଏମିତି ନଦୀ ଯେଉଁ ନଦୀର ସବୁ ଜାଗାରେ ବୈଜ୍ଞାନିକମାନେ ପହଞ୍ଚି ପାରିନାହାନ୍ତି। ତା ଛଡ଼ା କିଛି ଲୋକ ମଧ୍ୟ ଏହି ଦୈତ୍ୟାକାର ସାପକୁ ଦେଖିଥିବା କଥା ଶୁଣିବାକୁ ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ଦୈତ୍ୟାକାର ସାପ କ'ଣ ଆଜି ବି ଆମାଜନ ନଦୀରେ ରହୁଛି? ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି ଏବଂ ଏହିପରି ମିଷ୍ଟେରିୟସ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେନି।